नमस्कार न्यूज रूम लाइव को स्वागत करीमा। कोरोना रो मात्रा धीरे धीरे बढ़िबा लगी, लॉकडाउन भी करा जाउछि, शटडाउन भी करा जाउछि, किंतु ए संक्रमण थमिबार ना नेउ नाही। पारा दिनक दिन बढ़ी चली, लॉकडाउन सत्य मध्य जदि आपण देखिबे दैनिक ए ट्रेंड पाखापाखि 10,000 होउछि, एबे याकु ताळ दे मध्य मृत्यु संख्या दिनक दिन बढ़िबा लगी। तबे सबुटो जे जणा पड़छि कि मृत्यु पछर कारण होउछि ऑक्सीजन रो अभाव, जहाँ देखिया को मिलिछि। बहुत रोगी जो माने आसुछन्ति क्रिटिकल कंडीशन रे रहउछन्ति, आईसीयू रे रहउछन्ति, वेंटिलेटर रे रहउछन्ति, ऑक्सीजन सेमन को भाई बेस आवश्यकता होची। सेति पई सरकार आकु आखि आगे रखी अधिक लिक्विड ऑक्सीजन जोटा कि मेडिकल पई आवश्यक रही, तार उत्पादन को वृद्धि करिया पई चेष्टा करछन्ति, उत्पादन मध्ये करा जाउची। किंतु अन्य पटे देखिबा ऑक्सीजन कलाबजारी वर्तमान सरकार को चिंता बढ़ाई, कारण ब्रह्मपुर एमिति खबर आसी कि गोटे सिलिंडर पिछा पाखापाखि 25,000 रु 30,000 टंकारे बिक्री होची। तो चिंता करंतु जदि गोटे साधारण रोगी जहाँ पाखे एत मात्रा रे संबल नाही, किंतु से जदि ऑक्सीजन रो आवश्यकता करूथांती, ता से कौन 25,000 रु 30,000 दे सिलिंडर टे किपारे कि यह हूँ सब बड़ प्रश्न। ताल सरकारी सुविधा क्या करूँ, जो व्यापक भाव में कहु कि सरकार अधिक मात्रा रे अम्लजान जो सिलिंडर रही उत्पादन करुँच कि रोगी पाखे पहुंच पार, विभिन्न मेडिकाल पहुंची पार, रोगी मैंने उपकृत हे, ऑक्सीजन अभाव जनित जो मृत्यु बढ़ुच्च बा खबर आसूरी मध्य रोक लग पार। ये खबर शुणापर निश्चित भाव में प्रश्न उठू, ये व्यवस्था क्या सरकार करुँच कलाबजारी रोक लग पारनी, ताले लोके केते हैरान होते एथर स्पष्ट अनुभव। ए संपर्क अधिक आलोचना पाई रही आम ब्रह्मपुर प्रतिनिधि रही पीतांबर नाहक, आम सहित रही सामाजिक कर्मी गणेश दास। तेज पीतांबर प्रथम आपको जी चाहिए, पीतांबर ब्रह्मपुर आसी खबर कि प्राय 25,000 रु 30,000 ऑक्सीजन जो सिलिंडर रही कलाबजारी कर स्पेशल स्क्वाड कर जिला प्रशासन तरफ चढ़ाऊ भी कर, किंतु प्रश्न उठू कलाबजारी करुच्छे कि या पचरे कौन किसी रैकेट सक्रिय रही कि चढ़ाऊ बेले कौन जना पड़ी कौन घटना सामना को आतांबर? नीलिमा आपण जमती कहले कि पूरा घटना अनुरूप भाव कहीपर जे रैकेट पछरे रही कि एथप्रति जिला प्रशासन तप्तर हवा आवश्यकता रही। मुझे एक कथा कहली जितेबले कि आम श्री सर्जिकल कथा कह सेठाकु जड़े ग्राहक फोन करते फोन करने से श्री सर्जिकल जो व्यवसायी अच्छा से व्यवसायी जनक ऑक्सीजन टांकी पिछा आपण को किणिले पखापाखि 30,000 रु 35,000 टंका पड़े। ता परवर्त समय परदिन जितेबले कि से सर्जिकल दुकान उपर जिला प्रशासन ड्रग्स कंट्रोल विभाग कथा कह पुलिस प्रशासन कथा कह चढ़ाऊ कर देखा जाता ऑक्सीजन सिलिंडर को से तरबरिया भाव लुकायत केमती लुचे की रखिए नहीं कि पायखाना रखी थे। परवर्त समय से भिजुआल कैद करूँ से जितेबले आम पचारू से आमको फांकवाई चेषा कले केवल मुझे जड़े फोन कला एमती बजार घाटर होतीदी किंतु आम सेमती केवे बिक्री करूना एक द्वितीय कथा हो गत काली जितेबले कि खबर आम बारंबार खबर देखलु परवर्त समय ड्रग्स कंट्रोल विभाग हो जिला प्रशासन तत्परता देखाइला गत काली दिन तमाम चढ़ाऊ जारी रहा दिन तमाम चढ़ाऊ जारी रहा फल जितेबले कि गायत्री सर्जिकल शेष बेलू ड्रग्स कंट्रोल विभाग जाठार देखागला कि जो व्यवसायी जनक ऑडियो कॉल बा फोन कॉल कही जे ऑक्सीजन सिलिंडर भड़ा बाबद को आपण को 20,000 दबा पड़ा आप भाविपे से केमी लोक चून लगाऊँ सबुठ गुरुत्वपूर्ण कथा नीलिमा जितेबले भड़ा बाबद को से टा मगर गोटे अभोग रही है से विभाग पक्षर से चढ़ाऊ कर प्रतिक्रिया पचारूँ से कही कि निद बाउलें एमती गोटे कही कि किसी ऑक्सीजन रेट नाई ऑक्सीजन कौन बिक्री करना कहानी शुणिले हस लगुच विश्वास योग्य बिन पूरा कहानी कहते गायत्री सर्जिकल मालिक जी रही निश्चित भाव नीलिमा से ही आम पचारू ड्रग्स कंट्रोल विभाग जो कर्तृपक्ष मैंने जाते फांगी जितेबले कि संपूर्ण भाव गोटे चिठी प्रस्तुत करा कौन कौन रखुं आउ गोटे क्लिनिक को सेमती चढ़ाऊ होता क्लिनिक रे जदि ऑक्सीजन टांकी बाहरलानी किंतु घर को जितेबले चढ़ाऊ करागला से घर ऑक्सीजन टांकी बाहरला आम सहित अच्छा किसी ब्रह्मपुर बासिंदा जो मैंने अनुरूप भाव विभिन्न कोरोना संक्रमित संपर्क हूँ बा रोगी हूँ जो मानक ऑक्सीजन दरकार पड़े से स्पन्सर्स रही था ऑक्सीजन क्या दरकार पड़े न पड़े सीधा सड़क आलोचना करवा आज्ञा ऑक्सीजन रो गोटे पटे चाहिदा गोटे पटे सरकार कहते ऑक्सीजन अवेलेबल रही पूरा राज्य में एमती कि ब्रह्मपुर सहर में जिला प्रशासन बारंबार कहते किंतु एमती ठकामी शिकार कौन पर आज्ञा ये विपद समय जो ठकुच्चा बड़ दुर्भाग्य देश प्रति अच्छा
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏ ଯେଉଁ ସମୟରେ 40,000-25,000 ଯେଉଁ ଠକିକି ଦୋକାନବାଲା ମାନେ ଯେଉଁ ନେବାକୁ ଚାହୁଁଛନ୍ତି ଅକ୍ସିଜେନ୍ ପାଇଁ, ଏଇଟା ସରକାର ଯଦି ଚଢ଼ଉ କରିବାକୁ ଯାଉଛି ସେତେବେଳେ କହୁଛି ମୋ ପାଖରେ କିଛି ନାହିଁ, ମିଛ କଥା କହୁଛି, କିନ୍ତୁ ଇନକ୍ୱାରି କଲାବେଳେ ବାହାରୁଛି। କିନ୍ତୁ କଥାଟା ଯେଉଁ ଦେଖାଯାଉଛି ନ୍ୟୁଜରେ ମାଧ୍ୟମ ଯାକ ସତ କଥା ଦେଖାଯାଉଛି, ଏଇଟା କାହିଁକି କରୁଛନ୍ତି ଏମାନେ? ସରକାରର ଆ ଉପରେ ପ୍ରତିବନ୍ଧ ଲଗାଇବା କଥା, ସେ ଦୋକାନବାଲାକୁ ଦୋକାନକୁ ସିଜ୍ କରିବା ଦରକାର। ଏତେ ଦୋକାନକୁ ଗଲାବେଳେ ଅକ୍ସିଜେନ୍ ଟାଙ୍କି ନଥାଉଛି, ଯେତିକି ପରିମାଣରେ ଉପରେ ବାହାରୁଛି ଟାଙ୍କି ନଥାଉଛି କହୁଛି, କିନ୍ତୁ ଖୋଜିଲା ବେଳେ ଉପରେ ବାହାରୁଛି ସରକାରଙ୍କ ଏଇଟାରେ, କିନ୍ତୁ କାହିଁକି କରୁଛି ସେଇଟା? ମାନେ ଏଇଟା ବ୍ଲାକମେଲ୍ କାମ କରୁଛି ଯେ ଇଆଡ଼େ ବିପଦ ଅକ୍ସିଜେନ୍ ନାହିଁ ବୋଲି ଆମର ଜୀବନ ପଳାଉଛି, ଆମେ ଲୋକକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ସମୟରେ ଦୋକାନବାଲା କହୁଛନ୍ତି କ'ଣ ଯେ ନା ମୋ ପାଖରେ ଦୋକାନ ନାହିଁ କିନ୍ତୁ ଖୋଜିଲା ବେଳେ ବାହାରୁଛି। ଏଇଟା ଠିକ୍ ଜିନିଷ ନୁହଁ, ଯେଉଁମାନେ କହୁଛି ତାଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ନିଶ୍ଚିତ ଭାବେ ଯେତେବେଳେ ସାର ଗୋଟେ କଥା ହେଉଛି, ଏ ଅକ୍ସିଜେନ୍ କଳାବଜାରୀକୁ ନେଇକି ଆପଣମାନେ କିଛି ରୋଗୀ ସମ୍ପର୍କିତଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ କ'ଣ କହୁଛନ୍ତି? ଆକ୍ଚୁଆଲି ସେମାନେ ଠକାମିର ଶିକାର ହେଉଛନ୍ତି ବେଳେବେଳେ, ସମ୍ପୂର୍ଣ୍ଣ ରୂପେ ଠକାମି ଶିକାର ହେଉଛନ୍ତି। ଆଉ କିଛି ମଧ୍ୟ ଭଦ୍ର ବ୍ୟକ୍ତି ଅଛନ୍ତି ବ୍ରହ୍ମପୁରରେ ବୁଲି ବୁଲି ଭାରତୀୟ ଜନତା ପାର୍ଟି ଆରମ୍ଭ କରି କିଛି ସଭାସମ ମଧ୍ୟ ମାଗଣା ମଧ୍ୟ ଅକ୍ସିଜେନ୍ ଯୋଗାଉଛନ୍ତି, ଏଇଟା ମଧ୍ୟ ସାଧୁ ପଦକ୍ଷେପ। କିନ୍ତୁ ବ୍ୟବସାୟୀମାନେ ଯେଉଁପରି ଭାବରେ କଳାବଜାର କରୁଛନ୍ତି, ତାଙ୍କ ଉପରେ ଅଙ୍କୁଶ ରକ୍ଷା ପାଇଁ ସରକାରଙ୍କର ତତ୍ପରତା ଏପର୍ଯ୍ୟନ୍ତ ଦେଖାଯାଇନି। ଆପଣ ଜାଣନ୍ତୁ ଯେତେବେଳେ କରୋନା ଷ୍ଟାର୍ଟ ହେଲା, ସାରା ଭାରତ ବର୍ଷରେ ଅକ୍ସିଜେନ୍ ସର୍ଟେଜ୍ ପଡ଼ିଲା, ସେ ସମୟରେ ସବୁ ସାରା ଭାରତ ସ୍ତରରୁ ଆରମ୍ଭ କରି ବ୍ରହ୍ମପୁର ସହର ମଧ୍ୟ ଅକ୍ସିଜେନ୍ର ସ୍ୱଭାବ ଦେଖାଯାଇଥିଲା। ଡାକ୍ତର ଆପଣ ଦେଖେ ପେସେଣ୍ଟ ରୋଡ୍ ତଳ ଶୋଉଥିଲେ, ଅକ୍ସିଜେନ୍ ମଧ୍ୟ ଅକ୍ସିଜେନ୍ ମିଳୁନଥିଲା ମଧ୍ୟ, ଯେହେତୁ ଏବେ ଅକ୍ସିଜେନ୍ ସିଲିଣ୍ଡର ବର୍ତ୍ତମାନ ଅକ୍ସିଜେନ୍ ଟ୍ୟାଙ୍କଟା ହେଇଗଲା ପରେ ଟିକେ ସୁଲଭ ହେଲା। କିନ୍ତୁ ବ୍ରହ୍ମପୁର ସହରରେ ଆମର ତ ଯେହେତୁ ଏମିତି ଆକଳନ ନଥିଲା, କରୋନା ପେସେଣ୍ଟ ଏମିତି ହେବେ ଏମିତି ସମସ୍ତଙ୍କୁ ଅକ୍ସିଜେନ୍ ଦରକାର ପଡ଼ିବ, ବ୍ରହ୍ମପୁର ସହରରେ ସିରିୟସ୍ ପେସେଣ୍ଟ ପାଇଁ ଅକ୍ସିଜେନ୍ ଥିବାର କଥା, ଯେଉଁଟାକି ଶିଶୁ ବିଭାଗରେ ବେଶୀ ଥିବାର, ତା'ପରେ ହାର୍ଟ ପେସେଣ୍ଟ ପାଖରେ ଏମିତି ଥିବା କଥା, ଅପରେସନ୍ ଥିଏଟର୍ ଦରକାର, ତା'ର ଆଗରୁ ନଥିଲା। କିନ୍ତୁ କରୋନା ପେସେଣ୍ଟ ବଢ଼ିଲା ସମୟରେ ବହୁତ ଅକ୍ସିଜେନ୍ ଆବଶ୍ୟକ ପଡ଼ିଲା, କରୋନା ପେସେଣ୍ଟ ଆବଶ୍ୟକ ପଡ଼ିଲା ପରେ ଆପଣ ପ୍ରାଇଭେଟ୍ କ୍ଲିନିକ୍ ଆରମ୍ଭ କରିକି ସବୁ ସ୍ତରରେ ମଧ୍ୟ ଅକ୍ସିଜେନ୍ ଅଭାବ ପଡ଼ିଲା। ଅକ୍ସିଜେନ୍ ଯଦି ଅଭାବ ପଡ଼ିଲା, ସେ ସମୟରେ ଯେ କଳାବଜାର ଆରମ୍ଭ କରାଗଲା, ସେ କଳାବଜାରୀକୁ ଅନୁକୂଳ ମାନେ ଗତ ମାସ ଏକ ତରଫରୁ ମଧ୍ୟ ସେମାନେ ତଦନ୍ତ ତାଙ୍କେ ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟାନୁଷ୍ଠାନ କମିଟି କରିବା କଥା। ତା'ପରେ ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରୁଛୁ, ଆମମାନଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତୁ, ଆପଣ ଟିମ୍ରେ ସାହାଯ୍ୟ କରିବାକୁ ଆମେ ସହଯୋଗ କରିବୁ ବୋଲି, ସେମାନେ ଆମକୁ ନିମନ୍ତ୍ରଣ କରୁନାହାନ୍ତି, ଏଥିପାଇଁ କରୁନାହାନ୍ତି କାରଣ ତାଙ୍କର କଥା ଫାର୍ସ ହେଇଯିବ, ତାଙ୍କ ଭିତରେ କାରବାର ଚାଲିଛି। ଏଠି ଏଠି ଗୋଟେ ପ୍ରଶ୍ନ ଯେ ଆପଣ ଯେତେବେଳେ କହିଲେ କି ପୂର୍ବରୁ ଅର୍ଥାତ୍ ଗୋଟିଏ ମାସ ପୂର୍ବରୁ ଏମିତି ଚଢ଼ାଉ କରିବା କଥା, ଅଚାନକ ଚଢ଼ାଉ କରିବା କଥା, ସେମାନଙ୍କର ବିଲ୍ ଦେଖିବା କଥା, କାହାକୁ ବିକ୍ରି କରୁଛନ୍ତି, କେତେ ବିକ୍ରି କରୁଛନ୍ତି, କେତେ ଟଙ୍କାରେ ଆଣିଛନ୍ତି, ଏସବୁ ଭିତରେ କାହିଁକି ଏମିତି ଗୋଟେ ଅଡ଼ିଓ ଗ୍ରାହକକୁ ଠକାମିର ଶିକାର ହେବେ, ଫୋନ୍ କଲ୍ରେ କହିବେ, ତାପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତରଫରୁ ଚଢ଼ାଉ ହେବ, ନତୁବା ଆଗକୁ ଚଢ଼ାଉ ହେବନି? ନାଇଁ, ବର୍ତ୍ତମାନ ଷ୍ଟେଜ୍ରେ ମୁଁ ନିବେଦନ କରିବି ସକଳଙ୍କ ଅଫିସ୍ କାର୍ଯ୍ୟାଳୟରୁ ଯେମିତି ଚିନି କଣ୍ଟ୍ରୋଲ ଦ୍ୱାରା ବ୍ୟବହାର କରାଯାଉଛି, ସେମିତି ଯେତିକି ଅକ୍ସିଜେନ୍ ଅଛି ପ୍ରାଇଭେଟ୍ରେ ଯେତିକି ସମାଜ ସମସ୍ତେ ତ ଯାଆନ୍ତୁ ସପ୍ଲଟ ଅଫିସ୍କୁ ପଳେଇ ଆସୁ, ସପ୍ଲଟ ଅଫିସ୍ ଦ୍ୱାରା ଯେଉଁପରି ଭାବରେ ସରକାର ରେଡ୍ ହଉ କି ବେସରକାର ରେଡ୍ ହଉ କି ଯାହାକୁ ଡେସ୍କ ଫିକ୍ସ କରିକି ରୋଗୀମାନଙ୍କୁ ଦିଆଯାଉ, ଯାହାଦ୍ୱାରା ରୋଗୀମାନେ ଉପକୃତ ହେବେ, ସ୍ଲୋ ଓଭର ପାଇବେ, ଭୟଭକ୍ତ କାହାକୁ ରହିବନି। ଏଣୁ ଏହିପରି ଯେମିତି କଣ୍ଟ୍ରୋଲ ଡିଲେ ଯେମିତି କରାଯାଉଛି, ଆପଣ ଆମର ସପ୍ଲଟ ଅଫିସ୍ରୁ ସେମିତି କାର୍ଯ୍ୟ ଗ୍ରହଣ କରିବେ, ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଆଚ୍ଛା, ଯେତେବେଳେ ଏଭଳି ଭାବରେ ମିଶ୍ରିତ ପ୍ରତିକ୍ରିୟା ଆସୁଛି, ଟିକେ ଆପଣଙ୍କୁ ଅଟକେଇବି, ଆପଣଙ୍କ ସାଥିରେ ମଧ୍ୟ ବ୍ରହ୍ମପୁର ବାସିନ୍ଦା ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ରଖନ୍ତୁ, ଆପଣଙ୍କ ପାଖକୁ ପୁଣି ଫେରିବି। କିନ୍ତୁ ଆମ ସାଥିରେ ଯୋଡ଼ିଛନ୍ତି ବର୍ତ୍ତମାନ ସାମାଜିକ କର୍ମୀ ଗଣେଶ ଦାସ ଯୋଡ଼ିଛନ୍ତି। ସୀତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତ ଦାସ, କରୋନା ମହାମାରୀ ସମୟରେ ଯେଉଁଠି ବର୍ତ୍ତମାନ ଲୋକେମାନେ ଆତଙ୍କିତ ଅବସ୍ଥା ଦେଇ ଗତି କରୁଛନ୍ତି, କେତେବେଳେ ଯେ କାହାର କ'ଣ ହୋଇଯିବ ତାହା କହିବା ମଧ୍ୟ ମୁସ୍କିଲ। ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଖାଲି ଦେଶ ନୁହଁ, ବିଶ୍ୱ, ରାଜ୍ୟ ସମସ୍ତେ ଏବଂ ରାଜ୍ୟବାସୀ, ବିଶ୍ୱବାସୀ। କିନ୍ତୁ କଥା ଉଠୁଛି ଯେଉଁ ଅକ୍ସିଜେନ୍ର ଅଭାବ କଥା, ସେ ଅକ୍ସିଜେନ୍ର ଅଭାବକୁ ମେଣ୍ଟେଇବା ପାଇଁ ସରକାର ଏତେ ପଦକ୍ଷେପ ନେଉଛନ୍ତି, କିନ୍ତୁ କିଛି ଅସାଧୁ ବ୍ୟବସାୟୀଙ୍କ ଏଭଳି କାର୍ଯ୍ୟ, ଏଭଳି କାରନାମା ଏ ସମୟରେ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ତ କେଉଁଠି ଅସୁବିଧା ରହୁଛି, କିଛି କାର୍ଯ୍ୟାନୁଷ୍ଠାନର କୋହଳ ରହିଯାଉଛି କି, ଯେଉଁଥିପାଇଁ ଏମାନେ ଏଭଳି ମାନେ ଅସାଧୁ ବେପାର କରିବା ପାଇଁ ପଛଉନାହାନ୍ତି? ସୀତ ଦାସ, ନା ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ସମୟରେ ଯୋଉ ଗୋଟେ ଅକ୍ସିଜେନ୍ ବ୍ରହ୍ମପୁରରେ ହଉ, ଯୋଉ ଆପଣଙ୍କର ନ୍ୟୁଜ ଚ୍ୟାନେଲରେ ଯାହା ଦେଖୁଥିଲୁ, ବ୍ରହ୍ମପୁରରେ ଯୋଉଭଳି ଭାବରେ ଗୋଟେ ଅକ୍ସିଜେନ୍ କଳାବଜାରୀ ଧରା ପଡ଼ୁଛି ଏବଂ ତା ଏକ ନିନ୍ଦନୀୟ ଘଟଣା, ଏବଂ କଳାବଜାରୀ ହେଲା କାହିଁକି, ଆପଣ ଆମ ପ୍ରଥମ ଦିଗକୁ ଯିବା ଯେ କଳାବଜାରୀ ହେଲା କ'ଣ। ଯେତେବେଳେ ଆମ ରାଜ୍ୟ ଏଠି ଆସି 25,000 ମେଟ୍ରିକ ଟନ୍ ମାନେ ଅକ୍ସିଜେନ୍ ଅନ୍ୟ ରାଜ୍ୟକୁ ପଠେଇ ଗାଁ ବା ଲୁଟିବା ବେଳେ
ତାହାକୁ ନେଇକରି ଡେପୁଟି ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରିକିରି ବିଭିନ୍ନ ସରକାରୀ ଦଳର ବିଭିନ୍ନ ପ୍ରବକ୍ତା ମାନେ ବାହା ବାହା ଲୁଟୁଛନ୍ତି ଯେ ନବୀନ ସରକାର ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ସରକାର ଏବଂ ଆପଣ ଏଠି ତାର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଏଠି ଜଳନ୍ତ ଉଦାହରଣ ପାଉଛନ୍ତି ଯେ ନିଜେ ହୋମ୍ ଟାଉନ୍ ଚିଫ୍ ମିନିଷ୍ଟରଙ୍କର ଘରୋଇ ଜିଲ୍ଲା ଯୋଉଠି ଅକ୍ସିଜେନ୍ କଳାବଜାରୀ ହେଇକି ଧରା ପଡୁଛି ଏବଂ ପ୍ରଶାସନ ନିରବ ଏବଂ ସେଇଟା ଗୋଟେ ସବୁଠୁ ଦୁଃଖଦାୟକ ଘଟଣା ଏବଂ ଆପଣଙ୍କୁ ଏଠି ମୁଁ ଜଣେଇ ଦେଉଛି ଯେ ଭୁବନେଶ୍ୱରରେ ମଧ୍ୟ ଅକ୍ସିଜେନ୍ କଳାବଜାରୀ ମଧ୍ୟ ଚାଲିଛି ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରାଇଭେଟ୍ ଯୋଉ ଅକ୍ସିଜେନ୍ ସପ୍ଲାୟର ମାନେ ଅଛନ୍ତି ପ୍ରତ୍ୟେକ ଦିନକୁ 1500 ଲେଖାଏଁ ଅକ୍ସିଜେନ୍ ଏଠି ଚାର୍ଜ କରୁଛନ୍ତି ଏବଂ ଗତ କିଛି ଦିନ ତଳେ ମୁଁ ଗୋଟେ ରୋଗୀ ଅର୍ଥାତ୍ ସେ ତ ଦାସ ଆମ୍ବୁଲାନ୍ସ ପାଇଁ ମଧ୍ୟ ଯେମିତି ହଇରାଣ କରୁଥିଲେ ରୋଗୀମାନଙ୍କୁ ଏବଂ ବହୁ ବାଦ ବିବାଦ ପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଏ ନେଇ ମଧ୍ୟ ସ୍ୱର ଉଠିଲା ସରକାର ଯେମିତି ଗୋଟେ ମାନେ ଦର ଧାର୍ଯ୍ୟ କଲେ ତ ଅକ୍ସିଜେନ୍ ପାଇଁ ସେମିତି ଗୋଟେ କରିବାର ଆବଶ୍ୟକତା ରହିଛି କି ତାହେଲେ ହୁଏତ ଏଇ ଯୋଉ କଳା ବେପାର ଚାଲିଛି ତା ଉପରେ ଗୋଟେ ରୋକ ଲାଗିପାରିବ ଆଜ୍ଞା ସରକାର ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଉପରେ ଘରୋଇ ଆମ୍ବୁଲାନ୍ସ ଉପରେ କୌଣସି ରୋକ ଲଗେଇ ନାହାନ୍ତି ଏଇ ଯୋଉ ଧୈର୍ଯ୍ୟ ଧାର ନିର୍ଦ୍ଧାରଣ କରିଛନ୍ତି ତାହା ଗୋଟେ ଲୋକଙ୍କୁ ଦେଖେଇକିରି ଯେ ଆମେ ଗୋଟେ ସ୍ୱଚ୍ଛ ମାନେ ସୁନ୍ଦର ଭାବବୃତ୍ତିବାଲା ସରକାର ଆମେ ସବୁଥିରେ ତତ୍ପର ଅଛୁ ବାସ୍ତବ କ୍ଷେତ୍ରରେ ସେମିତି କିଛି ଘରୋଇ ଆମ୍ବୁଲାନ୍ସ ଉପରେ କୌଣସି ରୋକ ଲାଗି ନାହିଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ ଜଣେଇ ଦେଉଛି ଦ୍ୱିତୀୟ କଥା ହେଲା ଅକ୍ସିଜେନ୍ ପାଇଁ ମଧ୍ୟ କୌଣସି ଦାମ ନିର୍ଦ୍ଧାରଣ ଏପର୍ଯ୍ୟନ୍ତ ସରକାର କରିନାହିଁ ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ବସେଇବା ବୋଲି ପ୍ରତ୍ୟେକ ମେଡିକାଲରେ ଦାବି କରୁଛନ୍ତି କିନ୍ତୁ ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ଆମର ରାଜଧାନୀର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଅକ୍ସିଜେନ୍ର ଅଭାବ ଦେଇଛି ଏବଂ ସେଇଠି ମଧ୍ୟ ଅର୍ଥାତ୍ ଆପଣ କହୁଛନ୍ତି କି କଳାବଜାରୀ ହବା ପଛର କାରଣ ହେଉଛି ଅକ୍ସିଜେନ୍ର ଅଭାବ ଯଦି ଅକ୍ସିଜେନ୍ ସଠିକ୍ ଭାବରେ ମିଳୁଥାନ୍ତା ତାହେଲେ କଳାବଜାରୀ ହବାର ପ୍ରଶ୍ନ ଉଠୁନଥାନ୍ତା ଏବଂ ତା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର ବ୍ରେକ୍ରେ ସ୍ୱାଗତ ଆମେ ଆଲୋଚନା କରୁଛେ ଅକ୍ସିଜେନ୍ର ଯେଉଁଭଳି ଭାବରେ କଳାବଜାରୀ ହେଉଛି ଏବଂ ସେ ତ ଦାସ ଯିଏ ରହିଛନ୍ତି ସାମାଜିକ କର୍ମୀ ଆମ ସହିତ ଯୋଡ଼ିଛନ୍ତି ଗଣେଶ ଦାସ ତାଙ୍କ କହିବା କଥା କଳାବଜାରୀ ହେଉଛି କାହିଁ ଯଦି ମୂଳ ପ୍ରସଙ୍ଗକୁ ଆମେ ଯିବା ତାହେଲେ ଏଇଠି ଗୋଟେ କଥା ସ୍ପଷ୍ଟ କି ଅକ୍ସିଜେନ୍ର ଅଭାବ ରାଜ୍ୟରେ ରହିଛି ସରକାର ଯେତେ ମଧ୍ୟ କହିଲେ କି ଆମ ପାଖରେ ଅକ୍ସିଜେନ୍ ବହୁ ପରିମାଣରେ ରହିଛି ଆବଶ୍ୟକତା ଅନୁସାରେ ଆମ ପାଖରେ ଅକ୍ସିଜେନ୍ ରହିଛି ଆମେ ମଧ୍ୟ ବଡ଼କା ଅକ୍ସିଜେନ୍କୁ ବାହାର ରାଜ୍ୟକୁ ଯେଉଁଠି ପଠାଉଛେ କିନ୍ତୁ ଆମ ରାଜ୍ୟରେ ଅକ୍ସିଜେନ୍ର ଅଭାବ ରହିଥିବା କଥା ସେ ସ୍ପଷ୍ଟ କହୁଛନ୍ତି ଯେଉଁଥିପାଇଁ କଳାବଜାରୀ ହେଉଛି ସୀତା ଦାସ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ସୀତା ଦାସ ଆପଣ ଯେଉଁ କହିଲେ କି କଳାବଜାରୀ ହେଉଛି କାହିଁକି ଅର୍ଥାତ୍ ଆମେ କେଉଁଠି ନା କେଉଁଠି ଆମକୁ ମାନିବାକୁ ପଡ଼ିବ କି ରାଜ୍ୟରେ ଅକ୍ସିଜେନ୍ର ଅଭାବ ରହିଛି କିନ୍ତୁ ସରକାର ତ କହୁଛନ୍ତି କି ଗଚ୍ଛିତ ରହିଛି ଅକ୍ସିଜେନ୍ ସଫିସିଏଣ୍ଟ ରହିଛି ଯେତିକି ଆବଶ୍ୟକତା ରହିଛି ରୋଗୀମାନଙ୍କ ପାଇଁ ଏବଂ ତା ସହିତ ବଳକା ରହୁଛି ବୋଲି ବାହାର ରାଜ୍ୟକୁ ମଧ୍ୟ ଆମେ ଅକ୍ସିଜେନ୍ ପଠାଇ ସରକାର ମଧ୍ୟ ବାହା ବାସା ଉଠୁଛନ୍ତି ସୁତ ଦାସ ଆଜ୍ଞା ଦେଖନ୍ତୁ ବର୍ତ୍ତମାନ ଆମ ସରକାର ମାନେ ଜଗନ୍ନାଥଙ୍କ ଭରସାରେ ଚାଲିଛି ଏ ସରକାର ଆଉ ଏ ସରକାର ହେଲା ଗୋଟେ ଏକଛତ୍ରବାଦୀ ସରକାର ତାର ଜଳନ୍ତା ଉଦାହରଣ ଆପଣ ସେ ଯୋଉ ବାତ୍ୟା ୟସ୍ ହଉ କିମ୍ବା ବର୍ତ୍ତମାନ ଯୋଉ କୋରୋନାର ସେକେଣ୍ଡ ଷ୍ଟ୍ରେନ୍ ଚାଲିଛି ଯେଭଳି ଭାବରେ ଲୋକ ଛଟପଟ ହେଇକି ଅକ୍ସିଜେନ୍ ବିନା ମରିଯାଉଛନ୍ତି ଏବଂ ଆମ ସରକାର ନିଜକୁ ଗୋଟେ ମାନେ ବାହାଦୁରୀ ଏବଂ ପଇସା ଦିଆ ମିଡିଆରେ ଯୋଉ ନମ୍ବର ୱାନ୍ ରେଟିଂ ନବା ହେଉଛି ଆମ ସରକାରର ହେଉଛି ମୂଳ ଲକ୍ଷ୍ୟ ମାନେ ଆମ ଓଡ଼ିଆରେ ଗୋଟେ ଢେଗ ଅଛି ସ୍ୱାମୀ ପଛେ ମରୁ କିନ୍ତୁ ମୁଁ ବିଧବା ହେଲେ ଚଳିବ କିନ୍ତୁ ସ୍ୱାମୀ ମରିଯିବା ଦରକାର ସେପଟି ବର୍ତ୍ତମାନ ଏବଂ ଏକରେ ତ ମୃତ୍ୟୁ ସଂଖ୍ୟା ମୃତ୍ୟୁ କୋଭିଡରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ତାହା ଲୁଚଉଛନ୍ତି ଏସବୁ ତଥ୍ୟ ଯଦି ଲୁଚେଇକିରି ଏ ସରକାର ଯଦି ନମ୍ବର ୱାନ୍ ହବାକୁ ଚାହୁଁଛି ତାହେଲେ ଏ ସରକାରକୁ ଗୋଟେ ଲଜ୍ଜା ସରକାର ସରକାର ତଥ୍ୟ ଲୁଚଉଛନ୍ତି ସରକାର ବାସ୍ତବତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିବା ଯାହା ପ୍ରତିକ୍ରିୟା ଦେଇଛନ୍ତି ସୀତାଦାସ ଆପଣଙ୍କ ପାଖକୁ ଯିବି କିନ୍ତୁ ରହିଛନ୍ତି ଆମ ସାଥିରେ ଆମ ପ୍ରତିନିଧି ପୀତାମ୍ବର ନାହକ ରହିଛନ୍ତି ପୀତାମ୍ବର ସାଧାରଣ ଜନତା ଯାହା ଅଭିଯୋଗ କରୁଛନ୍ତି କି ଗୋଟେ ଦର ନିର୍ଦ୍ଧାର୍ଯ୍ୟ କରାଯାଉ ଯାହାଦ୍ୱାରା କି ସାଧାରଣ ଯେଉଁମାନେ ରହିଛନ୍ତି ଯେଉଁ ଲୋକେ ରହିଛନ୍ତି ଯେଉଁମାନଙ୍କର ଅକ୍ସିଜେନ୍ର ଆବଶ୍ୟକତା ରହୁଛି ସେମାନେ ଏତେ ହଇରାଣ ହରକତ ହେବେନି ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରଥମରୁ ହିଁ ସବୁକିଛି ପଦକ୍ଷେପ ନେଇଛି କିଭଳି ଭାବରେ କରୋନା ରୋଗୀମାନେ ସଠିକ୍ ବା ଉପଯୁକ୍ତ ଚିକିତ୍ସା ପାଇପାରିବେ ଏବଂ ଖାସ୍ କରି ଯେତେବେଳେ ଅକ୍ସିଜେନ୍ର ଅଭାବ କଥା ଏଇ ସେକେଣ୍ଡ ଲରେ ଅଧିକ ମାତ୍ରା ଦେଖିବାକୁ ମିଳିଛି ସେଠି ଜିଲ୍ଲା ପ୍ରଶାସନ କରୁଛି କ'ଣ ତାହେଲେ ବଡ଼ କଥା ହେଉଛି ଏଇ ଯେଉଁ ଗାୟତ୍ରୀ ସର୍ଜିକାଲ ଆ ପାଖରେ କ'ଣ ପରମିଶନ ରହିଛି କି ଏମାନେ ଅକ୍ସିଜେନ୍ ସିଲିଣ୍ଡରକୁ ବିକ୍ରି କରିପାରିବେ
ଅକ୍ସିଜେନ୍ର ଅଭାବ ରାଜ୍ୟରେ ରହିଥିବା ବେଳେ ଅକ୍ସିଜେନ୍ର କଳାବଜାରୀ କଥା ସାମ୍ନାକୁ ଆସିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି ଏବଂ ପ୍ରଶ୍ନ ଉଠୁଛି କି କଳାବଜାରୀ ହେଉଛି କାହିଁ। ଯଦି ସରକାର କହୁଛନ୍ତି କି ଯେତିକି ଆବଶ୍ୟକତା ରହିଛି ଅକ୍ସିଜେନ୍ ରାଜ୍ୟରେ ମହଜୁଦ ରହିଛି, କୌଣସି ରୋଗୀ ଅକ୍ସିଜେନ୍ ଜନିତ ବା ଅକ୍ସିଜେନ୍ ଅଭାବରୁ ଯେମିତି ମୃତ୍ୟୁବରଣ ନ କରନ୍ତି ସେଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ତଥ୍ୟକୁ ଦେଖିବା, ଯଦି ସଠିକ୍ ପରିମାଣରେ ଗଚ୍ଛିତ ରହିଛି ଅକ୍ସିଜେନ୍ ରାଜ୍ୟରେ, ତାହେଲେ କଳାବଜାରୀ ହେଉଛି କାହିଁ। ଅକ୍ସିଜେନ୍ର ଅଭାବ ହେଉଛି ବୋଲି ତ କଳାବଜାରୀ ହେଉଛି, ଏକଥା ଯାହା ଆମେ ନୁହେଁ, ଏକଥା ଯେଉଁମାନେ ସାମାଜିକ କର୍ମୀ ରହିଛନ୍ତି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଯଦି ଗଚ୍ଛିତ ରହିଛି ତାହେଲେ କଳାବଜାରୀ ଉପରେ ପ୍ରଶ୍ନ ଉଠୁନି, କାରଣ ଲୋକଙ୍କୁ ତ ନିଶ୍ଚିତ ଭାବରେ ଯାହା ଆବଶ୍ୟକତା ରହିଛି ସେମାନଙ୍କୁ ମିଳିଯିବ। ଯେହେତୁ ମିଳୁନାହିଁ ସେଥିପାଇଁ ବାଧ୍ୟ ହୋଇ ସେମାନେ ଚଢ଼ା ଦରରେ କିଣିବାକୁ ବାଧ୍ୟ ହୋଇଛନ୍ତି ଏବଂ ଘଟଣା ସାମ୍ନାକୁ ଆସିଛି। ଖାସ କରି ବ୍ରହ୍ମପୁରରେ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି, ପାଇଖାନା ଟାଙ୍କିରୁ ମିଳିଛି ଅକ୍ସିଜେନ୍ର ଯେଉଁ ଟାଙ୍କି ରହିଛି ତାକୁ ମିଳିବା ପରେ ଘଟଣା ସାମ୍ନାକୁ ଆସିଛି। ତ ପୀତାମ୍ବର ପୁଣି ଥରେ ଯୋଡ଼ିଛନ୍ତି ଆମ ସାଥିରେ। ପୀତାମ୍ବର, ବ୍ରହ୍ମପୁରରେ ଯେଉଁ ଗାୟତ୍ରୀ ସର୍ଜିକାଲ ନାଁରେ ଯେଉଁ ଅଭିଯୋଗ ଆସିଛି, ଗାୟତ୍ରୀ ସର୍ଜିକାଲର କ'ଣ ଲାଇସେନ୍ସ ରହିଛି କି ସେ ଏଭଳି ଭାବରେ ଅକ୍ସିଜେନ୍ ସିଲିଣ୍ଡର ଯେଉଁ ରୋଗୀଙ୍କୁ ଆବଶ୍ୟକତା ରହିଛି ସେମାନଙ୍କୁ ବିକ୍ରି କରିପାରିବ? ଯଦି ନା, ତାହେଲେ ସେ କେଉଁ ଆଧାରରେ ବିକ୍ରି କରୁଥିଲା? ଏବଂ ଯଦି ଅଛି ତାହେଲେ ଜିଲ୍ଲା ପ୍ରଶାସନ କ'ଣ କିଛି ମନିଟରିଂ କରୁନି କି ଏମାନେ କେତେ ରେଟ୍ରେ କାହାକୁ କେମିତି ଭାବରେ ଅକ୍ସିଜେନ୍ ସିଲିଣ୍ଡର ବିକ୍ରି କରୁଛନ୍ତି? ନୀଳିମା, ମୁଁ ପ୍ରଥମେ କହି ରଖେ, ଯେମିତିକି ଗାୟତ୍ରୀ ସର୍ଜିକାଲ ହେଉ କିମ୍ବା ପ୍ରଥମରେ ଯେଉଁଠୁ ପାଇଖାନାରୁ ଅକ୍ସିଜେନ୍ ବାହାରିଥିଲା ତା ନାଁ ହେଉଛି ଶ୍ରୀ ସର୍ଜିକାଲ। ଏ ଦୁଇ ସର୍ଜିକାଲ କଥା ଯଦି କହିବା, ଅକ୍ସିଜେନ୍ ଜଣେ ବିଲ୍ କରିକି ଜଣେ ପ୍ରାଇଭେଟ କମ୍ପାନୀରୁ ଅକ୍ସିଜେନ୍ କିଣିପାରିବ, ଜଣେ ଚାହିଁଲେ ମଧ୍ୟ ଘରେ ରଖିପାରିବ, କିନ୍ତୁ ତା'ର ସଠିକ୍ ଭାବେ କାଗଜ ରହିବା ଦରକାର, ସଠିକ୍ ଭାବରେ ତା'ର ବିଲ୍ ରହିବା ଦରକାର, ଏ ହେଉଛି ନିୟମ। କିନ୍ତୁ ଯେତେବେଳେ ଆମେ ସେଇ ବ୍ୟବସାୟୀଙ୍କୁ ପଚାରିଥିଲୁ ଆପଣଙ୍କୁ ଅକ୍ସିଜେନ୍ ଟାଙ୍କିଟିଏ କିଣିଲେ କେତେ ଟଙ୍କା ଦେବାକୁ ପଡ଼ୁଛି, ସେ କହିଥିଲେ ଯେ ଅନୁମାନିକ ପାଖାପାଖି 6-7 ହଜାର। ଯଦି 6-7 ହଜାର, ତା ସହିତ ଆଉ କିଛି ଇନ୍ଷ୍ଟ୍ରୁମେଣ୍ଟାଲ ପାର୍ଟ ଲାଗିବ ଏବଂ ଯିବା ଆସିବା ଖର୍ଚ୍ଚ ଲାଗିବ, ୟାକୁ ମିଶାଇକି ପାଖାପାଖି 8-10 ହଜାର ଏଇଭଳି ଭାବରେ ଲିଟର କିଆ ଟାଙ୍କି ପିଛା ଏମିତି ଅକ୍ସିଜେନ୍ ଦର ବଢ଼ିପାରେ। ତ ଏସବୁକୁ ନେଇକି ସେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ତାପରେ ଅଡ଼ିଓ କଥା ଆମେ ପଚାରିଥିଲୁ, ସେ ଅଡ଼ିଓ କଥାରେ ସେ କହିଥିଲେ ଯେ ମୁଁ ଏଇଟା ଭୁଲରେ କହିଦେଇଛି। ଆଉ ଜଣେ ବ୍ୟବସାୟୀକୁ ଯେମିତି ଆମେ ପଚାରିଲୁ, ସେ ନିଦ ବାଳରେ କହିଦେଇଛନ୍ତି। ଏଠୁ ଅନୁମାନ କରାଯାଇପାରୁଛି ଯେ ଅକ୍ସିଜେନ୍ ସେମାନେ ବିକି ପାରିବେ, କିନ୍ତୁ ଅକ୍ସିଜେନ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ଫୋନ୍ରେ। ଆଉ ଗୋଟିଏ କଥା ନୀଳିମା ମୁଁ କହି ରଖେ, ଆଜିର ଅପଡେଟ୍ ହେଉଛି କିଛି ଜଣ ଫୋନ୍ରେ ପଚାରୁଛନ୍ତି ଅକ୍ସିଜେନ୍ର ଦାମ୍ କେତେ, ସେଇ ଦାମ୍ ପଚାରିଲେ ଆଉ କିଛି ବ୍ୟବସାୟୀ ମଧ୍ୟ କହୁଛନ୍ତି ଯେ ଆପଣ ପାଖକୁ ଆସନ୍ତୁ, ଆମେ ଆପଣଙ୍କ ସହିତ ରେଟ୍ କହିବୁ। ଅର୍ଥାତ୍ ସେମାନେ ଯେତେବେଳେ ରେଟ୍ର ଚାହିଦାକୁ ଦେଖୁଛନ୍ତି, ଏଇ ଯେଉଁ ଟିମ୍ ଗଠନ ହୋଇଛି, ଚଢ଼ାଉ ଚାଲିଛି, ସେଇ ଚଢ଼ାଉ ଭୟରେ ସେମାନେ ଦର କହୁନାହାନ୍ତି। ଏ ସବୁକୁ ନେଇକି ଗୋଟେ ପ୍ରକାର ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ବର୍ତ୍ତମାନ ମଧ୍ୟ ରହିଛନ୍ତି। ଆଲୋଚନା କରିବା, ବ୍ରହ୍ମପୁରବାସୀ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆଜିକାର ଅପଡେଟ୍ କହିବି, ଲୋକମାନେ ଯେତେବେଳେ ଫୋନ୍ କରୁଛନ୍ତି ଆଉ ଏକ ବ୍ରେକ୍ର, କାରଣ ବ୍ରେକ୍ ପରେ ହିଁ ଆମେ କହିବା କି ସାଧାରଣ ଲୋକେ ନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସମୟ ଆଉ ପାଖରେ କମ୍ ରହିଛି, କିନ୍ତୁ ସିଧାସଳଖ ଯିବି ପୀତାମ୍ବରଙ୍କ ପାଖକୁ। ପୀତାମ୍ବର, ଆପଣ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ ସମ୍ପର୍କରେ? ଯେତେବେଳେ ବ୍ୟବସାୟୀମାନଙ୍କୁ ଫୋନ୍ କରୁଛନ୍ତି, ବିଭିନ୍ନ ବ୍ୟବସାୟୀମାନଙ୍କୁ, ସେମାନେ କହୁଛନ୍ତି ପାଖକୁ ଆସନ୍ତୁ, ଆମେ ରେଟ୍ କହିବୁ। ଫୋନ୍ରେ କୌଣସି ବ୍ୟବସାୟୀ ରେଟ୍ କହୁନାହାନ୍ତି, ଏ ଗୋଟିଏ ଆଉ ଗୋଟିଏ ସନ୍ଦେହ କି? ପାଖକୁ ଆସ କହିବା ଅର୍ଥ କ'ଣ? ସେମାନେ ଦୁଇ ନମ୍ବରିଆ କାମ କରିବା ତାଙ୍କର ଉଦ୍ଦେଶ୍ୟ। ଆଚ୍ଛା, ରେଟ୍ କାଳେ ଫୋନ୍ରେ କହିଲେ ରେକର୍ଡ ହେଇଯାଇପାରେ, ରେକର୍ଡ ହେଇଯାଇପାରେ, ଧରା ପଡ଼ିଯାଇପାରେ, ପାଖକୁ ଆସିବେ ଯେ ଏମାନେ ବାର୍ଗିଂ କରିବେ, ଅଧିକ ରେଟ୍ ନେବେ। ଆଚ୍ଛା, ଏଇ ଯୋଉ ଜୀବନ ମରଣ ସମସ୍ୟାରେ ଏଇଟା କରିବାର ଯୋଉ ଦୋକାନ, କିନ୍ତୁ ପ୍ରତ୍ୟେକ କୋଉ ଦୋକାନରେ ମଧ୍ୟ ହଉଛି ବୋଲି ମୁଁ, କାରଣ ଏଇ ଯୋଉ କହୁଛନ୍ତି ଦେଖା ସାଙ୍ଗରେ ଆଉ ଜଣେ ବି କରୁଛି, ଆଉ ଜଣେ ଯଦି ବାଥରୁମ୍ ଭିତରୁ ଯଦି ବାହାରିଲା ତଳେ ନାଇଁ କହୁଥିଲ, ନିଦ ବାଉଳାରେ ମୁଁ କହିଦେଲି, ଶୋଇଥିଲି କାଲି ସକାଳ କହିବ ମୁଁ ବଞ୍ଜେଇ ଖାଇକି ମୁଁ କହିଦେଲି, କାଲି ସକାଳ କହିବ ମଦ ପିଇକି କହିଦେଲି, ଏଗୁଡ଼ା କ'ଣ ଠିକ ହବ କି? ତମ ପୁରା ଦୋକାନୀ ବାଲା ଗୋଟେ ଗୋଟେ ମେଡିସିନ ଦେଲେ ଗୋଟେ ଲୋକଟି ମରିଯିବ, ତମେ ତ କହିବ ନିଦ ବାଉଳାରେ ଅକ୍ସିଜେନ୍ ଗୋଟେ ଜୀବନ ମରଣ ସମସ୍ୟା, ସେ ସମୟରେ ତମେ ଚଢ଼ା ଦରରେ କହିବ, ଫୋନ୍ କଲେ କହିବ ସାଧାରଣ ଲୋକେ ଏହାକୁ ଖୁବ୍ ନିନ୍ଦା କରୁଛନ୍ତି ଏବଂ ଏହାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ସୀତ ଦାସ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଶେଷ ପ୍ରତିକ୍ରିୟା ହିସାବରେ ଆପଣ କ'ଣ କହିବେ, କିଭଳି ଭାବରେ ଏ କଳାବଜାରୀକୁ ରୋକି ହେବ ଏବଂ ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି? ସୀତ ଦାସ, ଆଜ୍ଞା, ବର୍ତ୍ତମାନ ଏଇଟା ହେଉଛି ଆପାତକାଳୀନ ସ୍ଥିତି। ଆପାତକାଳୀନ ସ୍ଥିତିରେ ଯେଉଁଭଳି ଭାବରେ ଯେଉଁମାନେ ଏସବୁ କଳାବଜାର କରୁଛନ୍ତି,
ଏବଂ ଯେଉଁମାନେ ଏଇସବୁ କାମରେ ଲିପ୍ତ ଅଛନ୍ତି ସରକାର ତାଙ୍କୁ ଆପତ୍କାଳୀନ ସ୍ଥିତି, ଏଇଟା ହଉଛି ଅକ୍ସିଜେନ୍ ଗୋଟେ ମଣିଷର ବଞ୍ଚିବା ପାଇଁ ନିହାତି ଆବଶ୍ୟକତା ଅଛି ଏବଂ ତାଙ୍କ ପାଇଁ ଆପତ୍କାଳୀନ ସ୍ଥିତି ଆଇନ ଅନୁସାରେ ଏବଂ ବିଶେଷ କରି ଆମେ ଯଦି ଆଇପିସିର ଦଣ୍ଡ 307 120B ମାନେ ଯେଉଁ ଅପରାଧକ ଷଡ଼ଯନ୍ତ୍ର ମାମଲାରେ ତାଙ୍କ ନାଁରେ ରୁଜୁ କରି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏଇ ଯେଉଁ କଳାବଜାରୀ ପଛରେ କୌଣସି ସରକାରୀ ବାବୁଙ୍କର ହାତ ଅଛି ନା ନାହିଁ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହଉ ଏବଂ ତାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ହଉ। ଗୋଟେ ଲୋକଙ୍କ ପ୍ରତି ଗୋଟେ ଇତିହାସ ସୃଷ୍ଟି କରୁ ଏବଂ ମାନେ କଳାବଜାରୀଙ୍କ ପ୍ରତି ଗୋଟେ ଭୟ ସୃଷ୍ଟି କରୁ। ଆଉ ସରକାର ଏଠି ହାତକୁ ହାତ ବାନ୍ଧି ବସି ପଡିବା, ସରକାର ହାତ ବାନ୍ଧି ନ ବସି ବରଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ବୋଲି ସୀତ ଦାସ ମତ ପ୍ରକାଶ କରିଛନ୍ତି। ଧନ୍ୟବାଦ ସୀତ ଦାସ। ଆମ ସହିତ ରହିଥିଲେ ସାମାଜିକ କର୍ମୀ ଗଣେଶ ଦାସ ଏବଂ ରହିଥିଲେ ଆମ ପ୍ରତିନିଧି ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ। ସମୟ ଯାଇଛି ନ୍ୟୁଜ୍ ରୁମ୍ ଲାଇଭ୍ କୁ ରଖିବା। ନମସ୍କାର।